ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ସେକେଣ୍ଡ ବ୍ଲଗ୍କୁ। ବାର ଥିଲା ରବିବାର, ତ ଗଲି ଆଇଁଷ ଆଣିବାକୁ। ଆଇଁଷ ଆଣିକି ଚୁଙ୍ଗୁଡ଼ି ଆଣିଲି। ମା ପାଇଁ, ମାଆକୁ ଦେଇ ଦେଇ ଗାଧୁଆ ପାଧୁଆ ସାରି ମୁଁ ବାହାରି ପଡ଼ିଲି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଯିବା ବାଟରେ ଦେଖିଲି କିଛି ଲୋକ ବାକ କିଛି ନଥିଲେ, ଜଣାପଡ଼ୁଥିଲା କିଛି ମାର୍କେଟ ଡାଉନ୍। ରେଷ୍ଟୁରାଣ୍ଟ ବିଲ୍ଡିଂରେ ପହଞ୍ଚିବା ପରେ ଫାଷ୍ଟ ମୁଁ ଆମ ଟ୍ରାଭେଲ୍ ଅଫିସକୁ ଦେଖିଲି। ଟ୍ରାଭେଲ୍ ଅଫିସରେ ବସିଥିଲା ପୁଅ, ଆମ ପୁଅ ବସିଥିଲା। ଦେନ୍ ମୁଁ ଫାଷ୍ଟ ଫ୍ଲୋର୍ ଗଲି। ରେଷ୍ଟୁରାଣ୍ଟ କିଚେନ୍ ଚେକ୍ କରି ସାରିବା ପରେ ମୁଁ ଦେନ୍ କାଉଣ୍ଟରରେ ବସିଲି। କାଉଣ୍ଟରରେ କିଛି ସମୟ ବସିବା ପରେ 3ଟା ହେଇଗଲା ଯେତେବେଳେ, କ୍ୟାସ୍ ପତ୍ର ସବୁ ଗଣାଗଣି କରି ଘରକୁ ବାହାରିଲି ଖାଇବା ପାଇଁ। ଦେଖିଲି ବାହାରେ ପ୍ରବଳ ଖରା। ବାପରେ, ପ୍ରବଳ ଖରା ଦେଖି ମା କରିଛି ଘରେ ପଖାଳ। ମୋତେ ଫୋନ୍ କରିଥିଲା, ତ ମୁଁ ଘରୁ ପହଞ୍ଚିଲା ବେଳକୁ ମା ଖାଇକି ଉଠିଲା ପରେ ଟିକେ ଚା ଦେଲା। ଦେନ୍ ମୁଁ ଫ୍ରେଶ୍ ହେଇକି ବାହାରି ପଡ଼ିଲି ପୁଣି ରେଷ୍ଟୁରାଣ୍ଟ। ପତିତ ବାବୁଙ୍କୁ ଟିକେ ମୁଣ୍ଡିଆଟେ ପକେଇ ବାହାରି ପଡ଼ିଲି ପୁଣି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ପହଞ୍ଚି ସାରିବା ପରେ ଦେଖିଲି ଲୋକ ନଥିଲେ କେହି। ତ କିଛି ସମୟ ପରେ ଗୋଟେ କପ୍ ଚା ମାଡ଼ କରି ପୁଣି ରାତି 10ଟା 11ଟା ବେଳକୁ ବାହାରି ପଡ଼ିଲି ଘରକୁ। ଘରକୁ ଆସିବା ପରେ ଦେଖିଲି ମା କରିଛି ଘିଅ ନକୁ ଚିକେନ୍।